ଆଜିଠୁ ଆରମ୍ଭ ପବିତ୍ର ମହାପଞ୍ଚକ ବ୍ରତ ଚଳଚଞ୍ଚଳ ସାରା ରାଜ୍ୟ ପଞ୍ଚକ ପାଳନ କରୁଛନ୍ତି କାର୍ତ୍ତିକ ବର୍ତ୍ତଧାରୀ। ଏନେଇ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ଦେବାଳୟରେ ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। କାର୍ତ୍ତିକ ମାସର ଏହି ପାଞ୍ଚ ଦିନରେ ରହିଛି ଅନେକ ମହତ୍ତ୍ୱ। ପୁରୀରେ ଶ୍ରୀଜୀଉମାନଙ୍କ ସ୍ୱତନ୍ତ୍ର ବେଶ ପ୍ରତିଦିନ ଅନୁଷ୍ଠିତ ହେବ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପଞ୍ଚକର ପ୍ରଥମ ଦିବସ ବଡ଼ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟି ଥିବାବେଳେ ସମଗ୍ର ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ପାଞ୍ଚ ଦିନ ପଞ୍ଚକ ପାଞ୍ଚ ଦିନ ଭଗ ବି ପଞ୍ଚକ କରେ। ଆମେ ଆସିଛୁ ବ୍ରହ୍ମପୁରରୁ ଆଉ ବହୁତ ମଜା ଲାଗୁଛି। ପୋଲିସ ଭାଇମାନେ ବହୁତ ସପୋର୍ଟିଂ ନେଉଛନ୍ତି, ଦର୍ଶନ ବି କରୁଛୁ, ବହୁତ ମଜାରେ ଦର୍ଶନ ହେଉଛି। ଗହଳି ଠେଲା ପେଲାରେ ବି ଦର୍ଶନ ଆମେ ପାଉଛୁ। ବହୁତ ବଢ଼ିଆ ଦର୍ଶନ ହୁଏ, ବହୁତ ପ୍ରଶାସନିକ ବ୍ୟବସ୍ଥା ହେ ଔର ଭଗବାନ ନେ ସବ ଜଗନ୍ନାଥ ସ୍ୱାମୀ ନେ ଆମରି ମାଙ୍ଗ ପୁରୀ କିଏ ସବ ମୁରାଦେ ପୁରୀ ହୋ ଗଈ ଆର ବାର ବାର ବୁଲାଏ ଏସି ମେରି କାମନା ହେ। ବହୁତ ଅଚ୍ଛି ବ୍ୟବସ୍ଥା ହେ। ମହାପ୍ରଭୁ ଯେଉଁ ଆଷାଢ଼ ମାସ ଯେଉଁ ଶୟନ କରିଥିଲେ ଆଜି ଉତ୍ଥାନ ହେବେ, ଆଜି ମହାପ୍ରଭୁଙ୍କ ଠିଆ କିଆ ଭେଷ ହେବ, ଦେଖିଲେ ବହୁତ ଖୁସି ଲାଗୁଛି। ମୁଁ ପୁଲସରା ଗ୍ରାମରୁ ଆସିଅଛି, ବହୁତ ମଜା ଲାଗୁଛି। ମାସ ଯାକ କାର୍ତ୍ତିକ ମାସ ଯାକ ଏଇ ମନ୍ଦିର ରହୁଛି, ମହାପ୍ରଭୁଙ୍କ ଯାହା ଇଚ୍ଛା ଦର୍ଶନ ମିଳୁଛି, ଭଲ ଖୁସି ଲାଗୁଛି। ଆମେ ଦିନରେ ଦୁଇ ତିନି ଥର ବି ଆସି ଦର୍ଶନ କରି ଯାଉଛୁ। ଆଜି ତ ହେଉଛି ପଞ୍ଚକ, ପଞ୍ଚକ ଆଜି ଗହଳି ବୋଲି ଆଜି ଆଉ ଟିକେ ଜଲ୍ଦି ଉଠିକିରି ଦୁଇଟା ଅଧେରୁ ଉଠିକି ଆସି ଆସୁଛୁ। ମାସକ ଯାକ ହବିଷ କରୁଛୁ, ହଁ ସବୁଦିନ ଆସୁଛୁ, କାଳିଆଙ୍କୁ ଦର୍ଶନ କରୁଛୁ। ସରିଲାଣି କାଳିଆ ଦର୍ଶନ? ସରିଲାଣି କାଳିଆ ଦର୍ଶନ ହେଇନି, ବର୍ତ୍ତମାନ ଆସିଛୁ, କାଳିଆ ଦର୍ଶନ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जदि आपणको आम भिडियोटी भल लागिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।